ପଶୁପକ୍ଷୀ ତଥା ବନ୍ୟଜନ୍ତୁ ସୁରକ୍ଷା ପାଇଁ ବାରିପଦା ସହରରେ ଗଢ଼ି ଉଠିଛି ପଶୁପକ୍ଷୀ ଓ ପ୍ରକୃତିପ୍ରେମୀ ସେବା ସଂଗଠନ। ଏହି ସଂଗଠନ ଏବେ ସମସ୍ତ ପ୍ରକୃତିପ୍ରେମୀଙ୍କର ପ୍ରିୟ ଭାଜନ ପାଲଟିଛି। ବାରିପଦା ସହର ହେଉ ଅଥବା ମୟୂରଭଞ୍ଜ ଜିଲ୍ଲାର କୌଣସି କୋଣ ଅନୁକୋଣରେ ଯଦି କୌଣସି ପଶୁ କି ପକ୍ଷୀ ଆଘାତ ପାଇଥାଏ ତେବେ ଏହି ସଂଗଠନ ଶୁଣିବା ମାତ୍ରେ ସେଠାରେ ପହଞ୍ଚି ଏହାର ସମସ୍ତ ଚିକିତ୍ସା କରାଇଥାନ୍ତି। ଏପରିକି ଷଣ୍ଢ ଗାଈ କୁକୁର ବା ନିରୀହ ପକ୍ଷୀଟି ହେଉ ଯେଉଁଠି ବି ପଶୁପକ୍ଷୀ ଆଘାତ ହୋଇଥାଏ ତେବେ ଏହି ସଂଗଠନ ପହଞ୍ଚି ସେମାନଙ୍କ ଖର୍ଚ୍ଚର ଅଭିଜ୍ଞ ଚିକିତ୍ସିତକୁ ଡାକି ତା'ର ଚିକିତ୍ସା କରିବା ସହିତ ସେ ପ୍ରାଣୀକୁ ଖାଦ୍ୟ ଦେଇ ତାହାର ରକ୍ଷଣାବେକ୍ଷଣ କରିଥାନ୍ତି। ଏହିପରି ସଂଗଠନ ଗଢ଼ିବା ପାଖରୁ ସମସ୍ତ ପଶୁପକ୍ଷୀଙ୍କୁ ସୁରକ୍ଷା ଦିଆଯାଉଛି। ତେବେ ଏହି ସଂଗଠନ ବାରିପଦା ସହରରେ ବେଶ୍ ପରିଚିତ ହୋଇପାରିଛି। ଏହି ସଂଗଠନରେ ସୋମନାଥ ସିଂ, ଭାନୁମିତ୍ରାଚାର୍ଯ୍ୟ, ଆଲୋକ ବାରିକ, ଜିତେନ୍ଦ୍ର ପଲେଇ, ସୁଧାଂଶୁ ପୃଷ୍ଟି, ଅମୂଲ୍ୟ ଦାସ ଓ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇ ପଶୁପକ୍ଷୀଙ୍କ ପାଇଁ ଦେବଦୂତ ପାଲଟିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।